नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। हेरिटेज राइड्रे विभिन्न विद्यालय छात्र छात्री सामिल हो विभिन्न ऐतिह्यस्थली बुली देखिछन्ति। आज नीलाद्री बेलाभूमि भगवती विद्यानिकेतन, विनायक विद्यामंदिर और सरस्वती शिशु विद्यामंदिर घोड़ाबजार 40 जन छात्र छात्री तीनोटी गल्फ कार्ट मध्यम पूरी परसंस्था शंकराचार्य मठ दे गंगामाता मठ, सिद्धवकूल मठ, राधाकांत मठ, बावली मठ, तोटा गोपीनाथ बुली देखा सह ऐतिह्यस्थली संपर्क में पचारि बुझी खुशी व्यक्त करते। ब्लू फ्लैग बीच क्विज प्रतियोगिता करा कृति छात्र छात्री मानू पुरस्कृत विभिन्न ऐतिह्यस्थली संपर्क में जिज्ञासा सृष्टि करने को जिलापाल समर्थ वर्मा तत्वावधान में प्रशासन पक्षर विभिन्न पदक्षेप ग्रहण कर हेरिटेज राइड में विभिन्न वर्ग को भिन्न भिन्न पर्यायर सामिल कर अवसर में जिला संस्कृति अधिकारी चौधरी अरविंद दास, इको टूरीजम क्लबर प्रतिष्ठाता जुगव्रत कर, गाइड शिक्षक भाव लक्ष्मीधर माझी, कालिंदी चरण साहू, गाइड सिद्धार्थ आचार्य, शांतिरंजन मिश्र, सत्यव्रत साहू, सुश्री मंजुश्री सेन, प्रमोद आचार्य, बेयरफुट अनुष्ठान स्वेच्छासेवी प्रमुख उपस्थित थिले। ओडिशा साहित्य एकेडमी प्राक्तन सभापति एवं विशिष्ट कवि हरिहर मिश्रंक साहित्यकृति संपर्क में एक आलोचना चक्र अन्नपूर्णा रंगमंच ठारे अनुष्ठित हो जाएगी। राजलक्ष्मी सुरवाणी पक्षर कार्यक्रम आयोजन कर सामंत चंद्रशेखर स्वयंशासित महाविद्यालय स्नातकोत्तर ओडिया विभाग मुख्य डॉक्टर दिलीप कुमार स्वईं, शास्त्री स्मृति स्नातक महाविद्यालय अध्यापक कवि पवित्र मोहन दास, संगठक बद्री मिश्र एवं समाजसेवी प्रतिमा मिश्र से अतिथि भाव जोग देते। कवि हरिहर मिश्रंक बहुमुखी प्रतिभा उच्चकोटीर साहित्यकृति संपर्क में सेमाने आलोकपात करी श्रीक्षेत्र नक्षत्र पर्यंत विस्तृत वर्णना करथिले। कवि अजय कुमार प्रधान, रूपकल्प मिश्र, सांप्रकाश सेनापति एवं सर्वाणी दास कार्यक्रम परिचालना करथिले। कंठशिल्पी अंजलि मिश्र, देवांशी दास, राजेन्द्र कुमार मिश्र, अशोक महंती, रंजन मिश्र संगीत परिवेषण करथिले। एही अवसर में कंठशिल्पी देवांशी दास को संबर्धित करा जायथिला। Oh,
ଶିଶୁ ଏବଂ ମହିଳା ବିକାଶ ସୋସାଇଟି ସିଡବ୍ଲୁଡିଏସ୍ର ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସଙ୍କ ତତ୍ତ୍ୱାବଧାନରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସେଣ୍ଟ୍ରାଲ ଆୟୁର୍ବେଦ ଅନୁସନ୍ଧାନ ପ୍ରତିଷ୍ଠାନ ଭୁବନେଶ୍ୱର ସହଯୋଗରେ କିନ୍ନରମାନଙ୍କୁ କରୋନା ପ୍ରତିଷେଧକ ବୃଦ୍ଧିକାରୀ ଔଷଧ ବଣ୍ଟନ କରାଯାଇଥିଲା। ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଏଆର୍ଆଇର ଡକ୍ଟର ସୁସ୍ମିତା ପି ଓଟା ଯୋଗଦେଇ କରୋନାରୁ କିପରି ସେମାନେ ସୁରକ୍ଷିତ ରହିପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ମେଜର ଡକ୍ଟର କଳ୍ପନା ଦାସ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆମେ ସମସ୍ତେ ସମାଜରୁ ସବୁକିଛି ପାଇଥାଉ, ତେଣୁ ପ୍ରତିଦାନରେ ଭେଦଭାବ ନ କରି ଅନ୍ୟର ସେବା କରିବା ଆମର କର୍ତ୍ତବ୍ୟ। ଜୀବିକା ପାଇଁ କିନ୍ନର ସମ୍ପ୍ରଦାୟ ନିଜର ଭରଣ ପୋଷଣ ପାଇଁ ଆର୍ଥିକ ସାହାଯ୍ୟ ମାଗି ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ମହାମାରୀ କରୋନା ପ୍ରଭାବ ହେତୁ ସେମାନଙ୍କର ଆୟ ବହୁତ ହ୍ରାସ ପାଇଛି ଏବଂ ସେମାନଙ୍କ ଜୀବିକା ବିପଦରେ ଅଛି। କିନ୍ନରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ତାଲିମ ପ୍ରଦାନ କଲେ ସେମାନେ ଅନ୍ୟ ପୁରୁଷ ଓ ମହିଳାମାନଙ୍କ ଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତ ଦେଇଥିଲେ। ପ୍ରାୟ 50 ଜଣ କିନ୍ନର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଡ଼କ ସୁରକ୍ଷାର ମାଷ୍ଟର ଟ୍ରେନର ଲକ୍ଷ୍ମଣ ସ୍ୱାଇଁ ଯୋଗଦେଇ ସେମାନଙ୍କୁ ଗୁଡ ସମାରିଟନ ନିୟମ ବୁଝାଇବା ସହ କିଛି ଜୀବନ ରକ୍ଷକ କୌଶଳ ବିଷୟରେ ବୁଝାଇଥିଲେ। କିନ୍ନରମାନେ ପ୍ରାୟତଃ ଟ୍ରେନ, ବସ୍ଷ୍ଟାଣ୍ଡ, ଜାତୀୟ ସଡ଼କ, ରାଜ୍ୟ ସଡ଼କ ଇତ୍ୟାଦିରେ ଛିଡ଼ା ରହି ଅନ୍ୟମାନଙ୍କୁ ସହାୟତା ମାଗି ଜୀବିକା ନିର୍ବାହ କରନ୍ତି। ଏହି ଜୀବନ ସୁରକ୍ଷା କୌଶଳ ଦ୍ୱାରା କିନ୍ନରମାନେ ଜଣେ ଗୁଡ ସମାରିଟିଆନ ହୋଇ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ଜୀବନ ବଞ୍ଚାଇବା ସହ ନିଜ ପାଇଁ ସମ୍ମାନ ସାଉଁଟି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ ବୋଲି ଶ୍ରୀ ସ୍ୱାଇଁ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ବଦ୍ରିନାଥ ମିଶ୍ର ମୁଖ୍ୟ ଅତିଥି ଏବଂ ଲଲାଟେନ୍ଦୁ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଜିଓ ମଦରର ସଚିବ ସସ୍ମିତା ଦାସ ଓ ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କିନ୍ନରମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଇନର ହ୍ୱିଲ୍ କ୍ଲବର ସଭାପତି ରୋଜି ଦତ୍ତା ମହାପାତ୍ର ଯୋଗଦେଇ ସେମାନଙ୍କୁ ସିଲ୍ଫ ବଣ୍ଟନ କରିଥିଲେ। ସିଡବ୍ଲୁଡିଏସ୍ର ଜିଲ୍ଲା ମୁଖ୍ୟ କମଲ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଡକ୍ଟର ରବିଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ହିମାଦ୍ରି ନାୟକ, ଅଭିଜିତ ପଣ୍ଡା, ପ୍ରକାଶ ପରିଡ଼ା, ଚନ୍ଦନ ନାହକ ଓ ହରପ୍ରିୟା ନନ୍ଦଙ୍କ ପରି ଅନେକ ସ୍ୱେଚ୍ଛାସେବୀ ବିତରଣ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ମୂଳ ଲକ୍ଷ୍ୟ କ'ଣ ରହିଛି? ବସ୍ଷ୍ଟାଣ୍ଡରେ ଏବଂ ଟୁଲ୍ ଗେଟ୍ ମାନଙ୍କରେ ରହୁଛନ୍ତି, ତେଣୁ ସେମାନେ ବେଶୀ ଫେସ୍ କରୁଛନ୍ତି। ଯଦି ସେମାନଙ୍କୁ ଗୁଡ୍ ସାମାଟ୍ରିଆନ୍ ଲ ବିଷୟରେ ତାଙ୍କର ଆଇଡ଼ିଆ ହେବ, ଯଦି ଆହତ ବ୍ୟକ୍ତିଙ୍କୁ ଦେଖୁଥିବେ ସେମାନେ କେମିତି ଇମିଡ଼ିଏଟ୍ଲି ତାଙ୍କର ତାଙ୍କ ଚିକିତ୍ସା ହୋଇପାରିବ, ନିଜକୁ ସୁରକ୍ଷା ଦେଇପାରିବେ ଏବଂ ଅନ୍ୟର ସୁରକ୍ଷା ପାଇଁ ସାହାଯ୍ୟ କରିପାରିବେ। ତା ଛଡ଼ା ଆମର ଆୟୁର୍ବେଦ ଇନଷ୍ଟିଚ୍ୟୁଟ୍ ଅଛି, ସେ ଡାଇରେକ୍ଟର ଥିଲେ ଡକ୍ଟର ଏମ୍ ରାଓ, ସେ ଆମକୁ ପ୍ରୋଭାଇଡ଼ କରିଥିଲେ ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ୍। ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ୍ ଆମେ ଯେଉଁଟାକି ମାସେ ପର୍ଯ୍ୟନ୍ତ ସେ ଖାଇବେ ସେମାନେ ଦିଲ୍ଲୀ, ତା ଛଡ଼ା ସୁପ୍ ଦେଇଛନ୍ତି, ତା ଛଡ଼ା ଗୋଟେ ମଦର ଅଛି, ସେମାନେ କମ୍ବଳ ଦେଇଦେବାକୁ ଚାହୁଁଥିଲେ କିନ୍ତୁ ସେଟା କୋଭିଡ଼ କରିଦେଲେ। ତା'ପରେ ରାଧାକୃଷ୍ଣ ଏଜେନ୍ସି ଶାଢ଼ୀ ଦେବା ପାଇଁ ଚାହୁଁଥିଲେ, ସେ ଶାଢ଼ୀ ଦେଉଛନ୍ତି। ତେଣୁ ଏଭଳିଆ ସମସ୍ତଙ୍କର ଏହାକୁ ମିଳିତ ପ୍ରୟାସ ଯେ ଏମାନଙ୍କୁ ଦୂରେଇ ଦିଅନ୍ତୁ, ଏମାନଙ୍କୁ ଆମେ ଜୀବନର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବାକୁ ଚାହୁଁଛୁ। ସ୍ୱପ୍ନ ଅଛି ଯଦି ସାମାଜିକ ଇକ୍ୱାଲିଟି ଯେଉଁଟା ସରକାର ଦେଉଛନ୍ତି ତା ସହିତ ଯଦି ଆମେ ଆର୍ଥିକ ସ୍ୱାବଲମ୍ବୀ କରିପାରିବା, କିଛି ସ୍କିଲ୍ ଟ୍ରେନିଂ ଦେଇକି ସେ ପାମ୍ପଡ଼ ହେଉ, ଆଚାର ବଡ଼ି ତିଆରି ହେଉ ବା ପେପର୍ ବ୍ୟାଗ୍ ତିଆରି ହେଉ, ଏଇଭଳିଆ ସ୍ୱପ୍ନ ଅଛି। ପୁରୀ ସାମରେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ଯେ ଜିନିଷଟା ସଫଳ ହେବା ଭାବୁଛି, ତେଣୁ ମୁଁ ଏଇଠି ମୁଁ ଶୁଭାରମ୍ଭ କରୁଛି। ଧନ୍ୟବାଦ। ଦି ମିଡିଆ ରାଜ୍ୟସ୍ତରୀୟ କର୍ତ୍ତବ୍ୟରତ ସାମ୍ବାଦିକ ଓ ଲେଖକ ଫୋରମ ପକ୍ଷରୁ ଆୟୋଜିତ 10ମ ପ୍ରତିଷ୍ଠା ଦିବସ ଅବସରରେ ଗଣତନ୍ତ୍ରର ସୁରକ୍ଷା ଓ ସାମ୍ବାଦିକର ଭୂମିକା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଦି ମିଡିଆର ଅଧ୍ୟକ୍ଷ ସାମ୍ବାଦିକ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ଦୈନିକ ସମାଜର ପ୍ରାକ୍ତନ ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଯୋଗଦାନ କରି କହିଲେ, ଗଣତାନ୍ତ୍ରିକ ଶୀର୍ଷକ ପଦ୍ଧତିରେ ଚତୁର୍ଥ ସ୍ତମ୍ଭ ଆଜି ମାର୍ଗଦର୍ଶୀ ଭୂମିକା ନେବାର ସମୟ ଉପନୀତ ହୋଇଛି। ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ ଆଞ୍ଚଳିକ ବୈଷମ୍ୟ ଦଳମତ ନିର୍ବିଶେଷରେ ରାଷ୍ଟ୍ରୀୟ ସ୍ୱାର୍ଥ ସ୍ୱାଭିମାନକୁ ଗୁରୁତ୍ୱ ଦିଆଯିବା ଉଚିତ।
ଗଣତନ୍ତ୍ର ସୁଦୃଢ଼ ରହିବ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିନୋଦ କୁମାର ପଣ୍ଡା, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ଓ ଶିକ୍ଷାବିତ କବି ସୁସଂଯୋଜକ ଶିବସୁନ୍ଦର ମିଶ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କରିବା ଉଚିତ ବୋଲି ମତ ରଖିଥିଲେ। ଉତ୍ସବ ପ୍ରାରମ୍ଭରେ ଦି ମିଡିଆର ରାଜ୍ୟ ସଭାପତି ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ଭବାନୀ ପ୍ରସାଦ ବଳିଆର ସିଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରରେ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ପ୍ରତିଭା ତ୍ରିପାଠୀ, ସତ୍ୟନାରାୟଣ ମିଶ୍ର, ଡକ୍ଟର ଅଭିମନ୍ୟୁ ଭୂୟାଁ, ଐତିହାସିକ ମଦନ ମୋହନ ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ଡକ୍ଟର କାର୍ତ୍ତିକ କୁମାର ଦାସ, କାଳିନ୍ଦୀ ଚରଣ ପାତ୍ର, ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ସତ୍ୟନାରାୟଣ ରାଉତରାୟ, ସୁଦୀପ୍ତା ମିଶ୍ର, ଅଶୋକ ମହାପାତ୍ର, ନାରାୟଣ ନନ୍ଦ, ବିଚିତ୍ର ରଞ୍ଜନ ମହାପାତ୍ର, ଭାଗବତ ପଟ୍ଟନାୟକ, ତୃପ୍ତି ପଣ୍ଡା, ବିଜୟ ଚରଣ ମହାନ୍ତି ଓ ଦାଶରଥି ମହାପାତ୍ର ପ୍ରମୁଖ ନିଜସ୍ୱ ମତ ଉପସ୍ଥାପନ କରିଥିଲେ। ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ତପନ କୁମାର ସେଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ନୃସିଂହଚରଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଉମିଦ ଫାଉଣ୍ଡେସନ ଆନୁକୂଲ୍ୟରେ ତାଳବଣିଆ ଛକରେ ପୁରୀର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଜନତାଙ୍କୁ ଏକତ୍ରିତ କରାଯାଇ ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାମୂହିକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଳବଣିଆ ଅଞ୍ଚଳକୁ ଆବର୍ଜନା ମୁକ୍ତ କରିବା ଓ ପୁରୀକୁ ସ୍ୱଚ୍ଛ ଆଇକନିକ ପ୍ଲେସ୍ କରିବା। ପୂର୍ବରୁ ମଧ୍ୟ ସାଧାରଣତନ୍ତ୍ର ଦିବସ ଦିନ ଉମିଦ ଫାଉଣ୍ଡେସନ ଭଲେଣ୍ଟିୟର ମାନଙ୍କ ଦ୍ୱାରା ଏହି ଅଞ୍ଚଳକୁ ପରିଷ୍କାର କରାଯାଇଥିଲା। ତାଳବଣିଆ ଅଞ୍ଚଳ ଏବେ ଏକ ପ୍ରମୁଖ ସ୍ଥାନ, ୱାକିଂ, ଜଗିଂ ଏବଂ ଅନ୍ୟ ଆଥଲେଟିକ୍ ଆକ୍ଟିଭିଟିଜ୍ ପାଇଁ। ମାତ୍ର ଏହା ମଧ୍ୟ ସତ୍ୟ ଯେ ଏହି ଅଞ୍ଚଳ ଏବେ ଅଳିଆ ଆବର୍ଜନା ଗଦା କରିବା ପାଇଁ ଡମ୍ପୟାର୍ଡ ପାଲଟିଛି। ପ୍ରତିଦିନ ଏଠି ବହୁ ପରିମାଣର ପ୍ଲାଷ୍ଟିକ୍, ମେଡିସିନାଲ ୱେଷ୍ଟ ପକାଯାଉଛି। ଏହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସ୍ୱାସ୍ଥ୍ୟକର ଶରୀର ପାଇଁ ଚେଷ୍ଟା କେତେଦୂର ସମ୍ଭବ? ତେଣୁ ଉମିଦ ଫାଉଣ୍ଡେସନ ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅଞ୍ଚଳକୁ ପରିଷ୍କାର କରି ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ପ୍ରୟାସ କରିଛି। ଯଦି ଆମ୍ଭେ ଆମ ପରିବେଶର ଦାୟିତ୍ୱ ନ ନେବା, ଆଉ କିଏ ନେବ? ଏଥିପାଇଁ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାର ସଚେତନ ବାର୍ତ୍ତା ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ଫଳକରେ ଲେଖାଯାଇ ଲୋକମାନଙ୍କର ଧ୍ୟାନ ଆକର୍ଷିତ କରାଯାଇଛି। ଆହୁରି ମଧ୍ୟ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କର ସୁରକ୍ଷା ଓ ସଂରକ୍ଷଣ ପାଇଁ ଚଢ଼େଇ ବସା ତିଆରି କରାଯାଇ ଗଛମାନଙ୍କରେ ଟଙ୍ଗା ଯାଇଛି। ଆଶା କରୁଛୁ ଉମିଦ ଦ୍ୱାରା କରାଯାଇଥିବା ଏହି ପ୍ରୟାସ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବ ଓ ସେମାନେ ପ୍ରକୃତି ଓ ପରିବେଶ ପ୍ରତି ନିଜର ଦାୟିତ୍ୱବୋଧର ସଠିକ୍ ନିର୍ବାହ କରିପାରିବେ। ଏହି କାର୍ଯ୍ୟକ୍ରମ
ମାଧ୍ୟମରେ ଫିଡ୍ବ୍ୟାକ୍ ଫାଉଣ୍ଡେସନ, ଅଟୋ ଆପ୍, ଶ୍ରୀଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ, ସଂକଳ୍ପ ଫାଉଣ୍ଡେସନ, ଦିବେଲ୍, ସମର୍ପଣ, ଶ୍ୟାମ୍ୟାମ୍ ଫାଉଣ୍ଡେସନ, ଆର୍ଟ ଅଫ୍ ଲିଭିଂ, ହୋପ୍ ଇଜ୍ ଲାଇଫ୍, ହାପିନେସ୍ ଫାଉଣ୍ଡେସନ, ହେଲ୍ପିଂ ହ୍ୟାଣ୍ଡ, ଉର୍ଜାବାନ ଓଡ଼ିଶା, ସାହି ଭାଇ, ପୁରୀ ମ୍ୟୁନିସିପାଲିଟି ଏବଂ ଶ୍ରୀକ୍ଷେତ୍ରବାସୀ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ନିଶା ଔଷଧ ବେଆଇନ କାରବାର ବେଳେ ତାଳବଣିଆ ଥାନା ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛନ୍ତି। ସେମାନଙ୍କଠାରୁ 32 ବୋତଲ କପ୍ ସିରପ୍ ଜବତ କରାଯାଇଛି। ପୋଲିସ ଦଳ ପଇଁତରା ମାରୁଥିବା ବେଳେ ମଧୁବନ ପଞ୍ଚମ ଗଳିରେ ନିଶା ଔଷଧ ବିକ୍ରି ହେଉଥିବା ଖବର ପାଇଥିଲେ। ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରି କପ୍ ସିରପ୍ ବିକ୍ରି କରୁଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟର ନନ୍ଦ ଓରଫ ବିଶ୍ୱନାଥ ନାୟକ, ପିକେଆରଟି କଲୋନୀର ବୁଲୁ ଓରଫ ମନୀଷ କୁମାର ଚାନ୍ଦ ଓ ସିଦ୍ଧମାବୀର ପାଟନା ସାହିର କାପ୍ତାନ ଓରଫ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନିଶା ଔଷଧ ଗଚ୍ଛିତ ରଖି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିବା ଅଭିଯୋଗ ହେଉଥିଲା। ଥାନା ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ଼ ସିଂହଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଳନ କରିଛନ୍ତି। ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଟଙ୍କା ଓ ମୋବାଇଲ ଫୋନ ଲୁଟିନେବା ଓ ଚୋରି ମୋବାଇଲ ଫୋନ କିଣିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛନ୍ତି। ସେମାନଙ୍କଠାରୁ 4 ମୋବାଇଲ ଫୋନ ଜବତ କରାଯାଇଛି। ଚନ୍ଦନପୁର ଦାଣ୍ଡ ସାହିର ପିଙ୍କି ମଳିକଙ୍କୁ ଫୋନରେ ଜଣେ ବ୍ୟକ୍ତି ଭାରତୀୟ ଷ୍ଟେଟ ବ୍ୟାଙ୍କ ବଡ଼ସଂଘ ଶାଖାରେ ଚାକିରି କରାଇଦେବାକୁ କହିଥିଲେ। ସେଥିରେ ବିଶ୍ୱାସ କରି ପିଙ୍କି ସେ କହିବା ମୁତାବକ ଜାନୁଆରୀ 7 ଦିନ ସମସ୍ତ କାଗଜାତ ସହ ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ଦୁର୍ବୃତ୍ତ ଜଣକ ତାଙ୍କଠାରୁ ପୋଷାକ ବାବଦକୁ 2100 ଟଙ୍କା ନେବା ପରେ ବ୍ୟାଙ୍କରୁ ଓଟିପି ଆସିବ କହି ତାଙ୍କ ମୋବାଇଲ ଫୋନ ମାଗି ନେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ବହୁ ସମୟ ଧରି ସେ ନ ଫେରିବାରୁ ପିଙ୍କି ତାଙ୍କୁ ଫୋନ କରିବାରେ 2 ଫୋନ ବନ୍ଦ ଥିବା ଜାଣି ସନ୍ଦେହ ହେବାରୁ ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଜଣାଇଥିଲେ। ସେହିପରି ବୁଧବାର ଦିନ ନବକଳେବର ରୋଡ ନୂଆସାହିର ସତ୍ୟବ୍ରତ ବିଷୟଙ୍କୁ ବାଇକ୍ ଶୋରୁମ୍ରେ ଚାକିରି କରାଇଦେବାକୁ କହି ଦୁର୍ବୃତ୍ତ ଜଣକ କୁମ୍ଭାରପଡ଼ା ଅଞ୍ଚଳକୁ ଡକାଇଥିଲେ। ତାଙ୍କଠାରୁ କମ୍ପାନୀ ପୋଷାକ ବାବଦକୁ 2600 ଟଙ୍କା ନେବା
ପରେ କମ୍ପାନୀରୁ ଓଟିପି ଆସିବ ବୋଲି କହି ମୋବାଇଲ ଫୋନ୍ ମାଗି ନେଇ ଅପେକ୍ଷା କରିବାକୁ କହିଥିଲେ। ବହୁ ସମୟ ଧରି ସେ ନ ଫେରିବାରୁ ସତ୍ୟବ୍ରତଙ୍କ ସନ୍ଦେହ ହୋଇଥିଲା। ଘଟଣା ସମ୍ପର୍କରେ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଥିଲା। ମୋବାଇଲ ଫୋନ୍ ଟ୍ରାକିଂ କରି ପୋଲିସ ଏହି ମାମଲାରେ ଦୋଳମଣ୍ଡପ ସାହି ଚନିମୁଣ୍ଡିଆ ଛକର ବର୍ଦ୍ଧମାନ ନବକଳେବର ରୋଡ୍ ନୂଆ ସାହିରେ ରହୁଥିବା ନୃସିଂହ ରଥଙ୍କୁ ଗିରଫ କରିଛି। ତାଙ୍କୁ ପଚରାଉଚରା କରିବାରେ ସେ ଚୋରି ମୋବାଇଲ ଫୋନ୍ ସତ୍ୟବାଦୀ ଥାନା ଅନ୍ତର୍ଗତ ପାଣିଭଣ୍ଡାର ଗ୍ରାମର ଅଶୋକ ପ୍ରଧାନଙ୍କୁ ବିକ୍ରି କରିବା ପାଇଁ ଦେଇଥିବା ପ୍ରକାଶ କରିଥିଲେ। ଅଶୋକ ଚୋରି ମୋବାଇଲ ଫୋନ୍ ପିପିଲି ସୁବଳପୁର ଗ୍ରାମର ସତ୍ୟବ୍ରତ ସ୍ୱାଇଁଙ୍କୁ ବିକ୍ରି କରିଥିବା ଜଣାପଡ଼ିଥିଲା। ପୋଲିସ ଚୋରି ମୋବାଇଲ ଫୋନ୍ ଜବତ କରି ଅଶୋକ ଓ ସତ୍ୟବ୍ରତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ନୃସିଂହ ଅଶୋକଙ୍କ ବିରୋଧରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା। ପୋଲିସ ଏହି ମାମଲାର ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଳନ କରିଛନ୍ତି। ନିର୍ବାଚନ ପୂର୍ବରୁ ଅବକାରୀ ଧରପଗଡ଼ ଜାରି ରହିଥିବା ବେଳେ ଅବକାରୀ ଥାନା ପୋଲିସ ସଦର ଅଞ୍ଚଳରେ ଚଢ଼ାଉ କରି ସତ୍ୟବାଦୀ ଅଳଗୁମର ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କ ଠାରୁ 40 ଲିଟର ଆଇଡି ଲିକର 300 ଲିଟର ପୋଚ ଜବତ କରିଥିବା ବେଳେ ସେହି ଅଞ୍ଚଳର ସୁକାନ୍ତ ବେହେରା ଠାରୁ 20 ଲିଟର ଆଇଡି ଲିକର 300 ଲିଟର ପୋଚ ଜବତ କରି 60/61/22 ପୃଥକ ପୃଥକ ମାମଲା ରୁଜୁ କରି 52 ଓଡ଼ିଶା ଅବକାରୀ ଆକ୍ଟରେ ମୁଦାଲାମାନଙ୍କୁ କୋର୍ଟ ଚାଳନ କରାଯାଇଛି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।